ଦୁନିଆର ପ୍ରତିଟି ଧର୍ମ ପ୍ରେମ, ଦୟା ଏବଂ ଶାନ୍ତିର ଶିକ୍ଷା ଦିଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯଦି ସବୁ ଧର୍ମ ଶାନ୍ତି କହେ, ତାହାହେଲେ ସେହି ଧର୍ମ ନାଁରେ ହିଁ ଝଗଡ଼ା କାହିଁକି ହୁଏ? ଲୋକେ ନିଜ ଆସ୍ଥା ପାଇଁ ଏତେ ଉତ୍ତେଜିତ କାହିଁକି ହୋଇଯାନ୍ତି? ଚାଲନ୍ତୁ, ଏହା ପଛର ସାଇକୋଲୋଜିକୁ ବୁଝିବା। ନମସ୍କାର ବନ୍ଧୁଗଣ। ଧର୍ମ ଅନେକଙ୍କ ପାଇଁ ଶାନ୍ତିର ମାର୍ଗ, ପରିଚୟ ଏବଂ ଗଭୀର ଆସ୍ଥା। ଏହା ଆମ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଂଶ। କିନ୍ତୁ ଅନେକ ସମୟରେ ଆମେ ଦେଖୁ ଯେ ଧର୍ମକୁ ନେଇ ସାମାନ୍ୟ କଥାରୁ ବଡ଼ ବଡ଼ ଝଗଡ଼ା ହୋଇଥାଏ। ମନେ ରଖନ୍ତୁ, ଏହି ଝଗଡ଼ାର କାରଣ ଧର୍ମ ନୁହେଁ, ବରଂ ଆମ ମଣିଷଙ୍କ ବ୍ୟବହାର ଏବଂ ମନୋବିଜ୍ଞାନ। ଆଜି ଆମେ ବୁଝିବା ସେହି ପାଞ୍ଚଟି ମୁଖ୍ୟ କାରଣ, ଯେଉଁଥିପାଇଁ ଏପରି ଘଟଣା ହୋଇଥାଏ। ତ ଏହାର ଫାଷ୍ଟ ରିଜନ୍ ହେଉଛି ପରିଚୟ ମନୋବିଜ୍ଞାନ। ମଣିଷ ସ୍ୱଭାବତଃ ଏକ ସାମାଜିକ ପ୍ରାଣୀ। ଆମେ ନିଜକୁ କୌଣସି ଏକ ଗ୍ରୁପ୍ ବା ସମୁଦାୟ ସହ ଯୋଡ଼ିବାକୁ ଭଲ ପାଉ। ଯେତେବେଳେ ଜଣେ ବ୍ୟକ୍ତି ନିଜ ଧର୍ମକୁ ନିଜର ପରିଚୟ ମାନିନିଏ, ସେତେବେଳେ ସେହି ଧର୍ମ ଉପରେ କୌଣସି ପ୍ରଶ୍ନ ବା ସମାଲୋଚନା ହେଲେ ତାହାକୁ ସେ ଧର୍ମ ଉପରେ ନୁହେଁ, ବରଂ ନିଜ ଉପରେ ପର୍ସନାଲ ଆଟାକ୍ ବୋଲି ଭାବେ। ସେଇଥିପାଇଁ ଲୋକେ ନିଜ ପରିଚୟକୁ ବଞ୍ଚାଇବା ପାଇଁ ଯାଇ ଉତ୍ତେଜିତ ହୋଇପଡ଼ନ୍ତି। ଏବଂ ଏହାର ସେକେଣ୍ଡ ରିଜନ୍ ହେଉଛି ବିଭିନ୍ନତାକୁ ନେଇ ଭୟ। ସାଇକୋଲୋଜି କହେ, ମଣିଷ ଯାହା ଜାଣିନାହିଁ ତାହାକୁ ସେ ଭୟ କରେ। ଯେତେବେଳେ ଆମେ ଅନ୍ୟ ଜଣଙ୍କର ପ୍ରଥା, ପରମ୍ପରା ବା ଚଳଣି ବିଷୟରେ ଜାଣିନଥାଉ, ସେତେବେଳେ ଆମ ମନରେ ଏକ ପ୍ରକାରର ଅସୁରକ୍ଷା ଭାବ ଆସେ। ଏହି ଅନନୋନ୍ ପ୍ରତି ଥିବା ଭୟ ହିଁ ଅନେକ ସମୟରେ ଭୁଲ ବୁଝାମଣା ଏବଂ ଝଗଡ଼ାର ରୂପ ନିଏ। ଏବଂ ଏହାର ଥାର୍ଡ଼ ରିଜନ୍ ହେଉଛି ଆମେ ଏବଂ ସେମାନେ। ମନୋବିଜ୍ଞାନରେ ଏହାକୁ ଇନଗ୍ରୁପ୍ ବାୟାସ୍ ବୋଲି କୁହାଯାଏ। ଆମକୁ ସବୁବେଳେ ଲାଗେ ଯେ ଆମ ଗ୍ରୁପ୍ ସବୁଠୁ ଭଲ ଏବଂ ଅନ୍ୟ ଗ୍ରୁପ୍ର ଲୋକ ଭୁଲ। ଏହି ବିଭାଜନ ମନରେ ଦୂରତା ସୃଷ୍ଟି କରେ। ଯେଉଁଦିନ ଆମେ ମଣିଷକୁ ସେମାନେ ବୋଲି କହିବା ଆରମ୍ଭ କରୁ, ସେଦିନ ସହାନୁଭୂତି କମିଯାଏ ଏବଂ ବିବାଦ ବଢ଼େ। ତ ଏହାର ଫୋର୍ଥ ରିଜନ୍ ହେଉଛି ଗୁଜବ ଏବଂ ଭୁଲ ଖବର। ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ଗୋଟିଏ ଏଡିଟେଡ୍ ଭିଡ଼ିଓ କିମ୍ବା ଭୁଲ ଖବର ନିମିଷକ ମଧ୍ୟରେ ଲୋକଙ୍କୁ ଉତ୍ତେଜିତ କରିଦିଏ। ଲୋକେ ତଥ୍ୟ ଯାଞ୍ଚ ନ କରି ଭାବନାତ୍ମକ ହୋଇ ରିଆକ୍ଟ କରନ୍ତି। ଗୁଜବ ହିଁ ଝଗଡ଼ାର ନିଆଁରେ ଘିଅ ଢାଳିବା ପରି କାମ କରେ। ଏବଂ ଏହାର ଫିଫ୍ଥ ରିଜନ୍ ହେଉଛି ଭାବନାର ଅପବ୍ୟବହାର। କେବେ କେବେ ସମାଜରେ ଏମିତି କିଛି ଲୋକ ଥାଆନ୍ତି, ଯେଉଁମାନେ ନିଜର ଫାଇଦା ପାଇଁ ସାଧାରଣ ଲୋକଙ୍କର ଭକ୍ତି ଓ ଆସ୍ଥାକୁ ଅସ୍ତ୍ର କରନ୍ତି। ସେମାନେ ଲୋକଙ୍କୁ ଭୟ ଦେଖାଇ କିମ୍ବା ଭୁଲ କଥା କହି ଝଗଡ଼ା କରିବାକୁ ପ୍ରବର୍ତ୍ତାଇଥାନ୍ତି। ତ ନେକ୍ସଟ ଆମେ ଏହାର ସାଇନ୍ସ ଏବଂ ବ୍ରେନ୍ ଏକ୍ସପ୍ଲେନେସନ୍ କରିବା। ବନ୍ଧୁଗଣ, ଆମ ମସ୍ତିଷ୍କରେ ଦୁଇଟି ମୁଖ୍ୟ ଭାଗ ଅଛି। ଗୋଟିଏ ହେଉଛି ଏମାଇଗଡାଲା, ଯାହା ଆମର ଇମୋସନ୍ସ ଏବଂ ରାଗକୁ ନିୟନ୍ତ୍ରଣ କରେ। ଆଉ ଗୋଟିଏ ହେଉଛି ପ୍ରିଫ୍ରଣ୍ଟାଲ କର୍ଟେକ୍ସ, ଯାହା ଆମକୁ ଭାବିଚିନ୍ତି ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ଯେତେବେଳେ ଧର୍ମ ପରି ଏକ ଇମୋସନାଲ ବିଷୟ ଆସେ, ସେତେବେଳେ ରାଗବାଲା ଭାଗ ଖୁବ୍ ଶୀଘ୍ର ରିଆକ୍ଟ କରେ ଏବଂ ବୁଦ୍ଧିବାଲା ଭାଗ ଶୋଇଯାଏ। ସେଇଥିପାଇଁ ଲୋକେ ପରିଣାମକୁ ନ ଭାବି ଝଗଡ଼ା କରି ବସନ୍ତି। ତ ଏବେ ପ୍ରଶ୍ନ ଉଠୁଛି ଯେ ଆମେ ଏହାକୁ ରୋକିବା କେମିତି? ତ ପ୍ରଥମ ସଲ୍ୟୁସନ୍ ହେଉଛି ଫ୍ୟାକ୍ଟ ଚେକ୍। କୌଣସି ପୋଷ୍ଟ ବା ଭିଡ଼ିଓ ଦେଖି ତୁରନ୍ତ ଉତ୍ତେଜିତ ନ ହୋଇ ତା'ର ସତ୍ୟତା ଜାଣନ୍ତୁ। ସେକେଣ୍ଡ ସଲ୍ୟୁସନ୍ ହେଉଛି ଇମ୍ପାଥି। ମନେ ରଖନ୍ତୁ, ସାମ୍ନା ଲୋକଟି ମଧ୍ୟ ଆପଣଙ୍କର ପରି ଜଣେ ମଣିଷ। ତାଙ୍କ ଆସ୍ଥାକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଏବଂ ନେକ୍ସଟ ସଲ୍ୟୁସନ୍ ହେଉଛି ଡାଇଲଗ୍। ଝଗଡ଼ା ନ କରି ଆଲୋଚନା କରନ୍ତୁ। ଜଣେ ଜଣଙ୍କୁ ବୁଝିବାକୁ ଚେଷ୍ଟା କଲେ ହିଁ ଦୂରତା କମିବ। ଏବଂ ଏହାର ନେକ୍ସଟ ସଲ୍ୟୁସନ୍ ହେଉଛି ଏଜୁକେସନ୍। ବିଭିନ୍ନ ଧର୍ମ ଓ ସଂସ୍କୃତି ବିଷୟରେ ପଢ଼ନ୍ତୁ। ଜ୍ଞାନ ହିଁ ଆମର ମନର ଭୟକୁ ଦୂର କରିବ। ସାରାଂଶରେ କହିଲେ, ଧର୍ମ ଝଗଡ଼ା କରାଏ ନାହିଁ, ବରଂ ଆମର ଭୁଲ ବୁଝାମଣା ଏବଂ ଭାବପ୍ରବଣତା ହିଁ ଝଗଡ଼ା ସୃଷ୍ଟି କରେ। ଆମେ ଯେତେବେଳେ ମନୁଷ୍ୟ ଭିତରେ ମନୁଷ୍ୟକୁ ବୁଝିବା, ସେତେବେଳେ ବିବାଦର ସ୍ଥାନ ରହିବ ନାହିଁ। ଏକତାରେ ହିଁ ଶାନ୍ତି ଅଛି। ତ ବନ୍ଧୁଗଣ, ଆପଣଙ୍କର ମତରେ ଲୋକେ କିପରି ଏକତାରେ ଏବଂ ଶାନ୍ତିରେ ରହିପାରିବେ? ଆପଣଙ୍କର ପାଖରେ କିଛି ଉପାୟ ଅଛି କି? ଯଦି ଅଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖାହେବ ଏମିତି ଏକ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଜୟ ଜଗନ୍ନାଥ।